ନିଖିଳ ହରଣ ବୈଦିକ ପ୍ରଣାଳୀରେ ଆମେ ହରଣ କରିବା। ନିଖିଳ ହରଣ, ହେଇ ଦେଖ, ଉଦାହରଣ ଦେଇଛି। ନିଖିଳ ହରଣ ଆର ଉଦାହରଣ ସବୁ ଦେଇଛି। ଉଦାହରଣ ଦେଖିକି ଦେଖନ୍ତୁ, ବୁଝି ନ ପାରିଲେ ଉଦାହରଣ ବି ଦେଇଛି। ଆମେ ଆ ଭିତରୁ ଆମେ ଯେଉଁଟା ହେଲେ ଗୋଟେ କରିବା। ଆମେ ଧର 8 ଅଛି, 95 ହରଣ 8। ଆମେ ଏଠି ଲେଖିବା କେତେ ନମ୍ବର ନା 3 ନମ୍ବର। ଏଇଟା କ୍ଲାସ୍ 4ର ଚତୁର୍ଥ ଶ୍ରେଣୀ ପିଲାଙ୍କର ଲେଖିବା। ଚତୁର୍ଥ ଶ୍ରେଣୀ ପିଲାଙ୍କର, ଚତୁର୍ଥ ଶ୍ରେଣୀ, ଚତୁର୍ଥ ଶ୍ରେଣୀର ଏଇଟା ବୈଦିକ ବୈଦିକ ଗଣିତ ପଢ଼ା ହେଉଛି। ଏଇଟା 3 ନମ୍ବର, ନିଖିଳ ହରଣ କେମିତି ହୁଏ। ନିଖିଳ ହରଣ, ନିଖିଳ ହରଣ ଲେଖିଦେଲେ ଆମେ। ଆମେ 3 ନମ୍ବରଟା ଆମେ କରୁଛନ୍ତି କ'ଣ? 95 ହରଣ ଏଠି 8 ଅଛି। ଆମେ କେମିତି ଆମେ ତା'ର ପାଇବା, ଆନ୍ସର୍ ପାଇବା? ଦେଖନ୍ତୁ କେମିତି ହେବ ନା, 8 ନେଖିଲେ ଯେମିତି ହରଣ କରୁଛନ୍ତି ସେମିତି 9, ଏଟାକୁ ଯେଉଁ 95 ନେଖିବା କଥା କିନ୍ତୁ ଭାଗ କରିଦେବ। ଏଠି 9, ଏଠି ଏପଟରେ ଗାର ପକାଇ ଦେଇକି 5 ନେଖିବ। ତାପରେ ଆମେ ପରମିତ୍ର ଆମେ ଜାଣିଛନ୍ତି, 8ର 9ର ପରମିତ୍ର ଯେମିତି 1, 8ର ପରମିତ୍ର 2, 7ର ପରମିତ୍ର 3, ସେମିତି 8ର ପରମିତ୍ର ଏଠି 2 ନେଖିବେ। 2 ନେଖି ଦେଇକି ଗାର ପକାଇବେ। ଏଠି 2 ଯାହା ଅଛି ଆ ସହିତ ଆକୁ ଗୁଣିବେ। 2 ନୂଆ, ଏଠି 2 ନୂଆ କେତେ ଅଛି ନା 18। ଏଠି 9କୁ 9 ଓହ୍ଲେଇଲା, 2 ନୂଆ 18 ନେଖିଲେ। ବୁଝିପାରିଲେ? 2 ନୂଆ 18 ନେଖିଲେ। 18 ନେଖି ସାରିଲା ପରେ ଗାର ଟାଣିଦେଲେ। ଟାଣି ଦେଇକି କ'ଣ କରିବା ନା ଆମେ ଏଇଟାକୁ ଏଇଟା ମିଶାଇ ଦେବା। 18 5 କେତେ ଆପଣ ଜାଣିଛନ୍ତି? 18 5 କୁହନ୍ତୁ। 18 5 23 ନେଖିଦେଲେ। 8 5 13, 13ରୁ 3 ନେଲା 1, 1 1 2। ତାପରେ ଆ ସହିତ 23କି ହରିବେ। 8 8 ସହିତ 23କି ହରିବେ। 8କୁ ପଣିଆ 23 ନାହିଁ, ତାଠୁ କମ୍ କମ୍ ପଡ଼ିବ। ଯେମିତି ହରଣରେ କରନ୍ତି ଆମେ ସେମିତି। 8 ତିରି 24 ହେଉଛି। 8 ଦୁନେ ପକାଇବା, 8 ଦୁନେ 16। ତାହେଲେ ଏଠି ନେଖିବା, ଏଇ ତଳେ ନେଖିବା, 9 ତଳେ। 8 ଦୁନେ, 8 ଦୁନେ 16, ଗାର ପକାଇଦେଲେ। ଏପଟ ଏପଟଟା ଫେଡ଼ା ହେବ, ଏପଟଟା ମିଶା ହେବ। ତାପରେ ଫେଡ଼ା ହେଲେ ଆମେ ତ 1 10, 1 10 ନେବା। 1 10 ନେଲେ ଏଠି 1 ଆସୁଛି। 13, 13, 13ରୁ 6 ଗଲା 7, 6 13, 13, 13ରୁ 6 ଗଲା 7। ତାପରେ 9 2 11। ତାହେଲେ ଭାଗ ଏଇଟା, ଏପଟଟା ଭାଗଫଳ, ଏ ଭାଗ ଶେଷ। ତାହେଲେ ଲେଖିବା ଅତଏବ ଭାଗ ଫଳ, ଭାଗଫଳ 11, ଭାଗ ଶେଷ, ଭାଗ ଶେଷ ସମାନେ 7। ଆଜ୍ଞା, ଆନ୍ସର୍ ବୋଲି ଯଦି ଦେଖ ସେମିତି ହେବ ବି। ହରିଦେଲେ ଆମେ ଏଠି ହରିଦେବା, ଦେଖିବ 95 ସହିତ 8 ହରିଦେବା। 8କ ପଣିଖିଆରେ 8 କେ 8, ହରଣ ଆମେ ଜାଣିଛନ୍ତି। ତାପରେ 1 1 ଓହ୍ଲେଇଲା, ତାପରେ 5 5 ଓହ୍ଲେଇଲା। 8 ପଣିଆ 5 ନାହିଁ, ତାହେଲେ କ'ଣ କରିବା? ସେଇ 8 କେ ପଡ଼ିବ। 8 ଦୁନେ ତ 16 ହେଇଯାଉଛି, ସେଇ 8 କେ ପଡ଼ିବ। ତାହେଲେ 8 କେ 8, 8 ପଡ଼ିଲା। ତାହେଲେ ଏଠି କେତେ ଓହ୍ଲେଇବ? 15ରୁ 8 ଗଲା କେତେ ନା 7। ଆଜ୍ଞା, ଆନ୍ସର୍ ପାଇଲେ। ଭାଗ ଶେଷ 7, ଭାଗ ଫଳ 11। ସେମିତି 9 ବି ଥିଲେ ବି, 9 ଥିଲେ ତା'ର ପରମିତ୍ର ଭାଗ, 7ର ପରମିତ୍ର ସେମିତି ବାହାର କରିକି ପକାଇବେ। ମୁଁ ନେକ୍ସଟ ଏପିସୋଡ଼ରେ ଆର ଆନ୍ସର୍ ପକାଉଛି, 9ରେ କରିକି ପକାଇଛି। ନେକ୍ସଟ ଆନ୍ସର୍ରେ ଦେଖିବେ, ନେକ୍ସଟ ଭିଡ଼ିଓରେ, ନେକ୍ସଟ ବିଷୟ ଭିଡ଼ିଓରେ ମୁଁ ସବୁ ଭଲକି ବୁଝେଇ ଦେଇଛି, ସେମିତି ଦେଖିବେ। ଆଜ୍ଞା ନମସ୍କାର, ରହୁଛି।